2022 ମସିହା ପାଇଁ ବରିଷ୍ଠ ନାଟ୍ୟକାର ନବଘନ ରାଉଳଙ୍କୁ ମିଳିଲା ଅନନ୍ତ ଉଝା ସ୍ମୃତି ସମ୍ମାନ। ଆଜି ସନ୍ଧ୍ୟାରେ ଆମ ଟିକେ କଥା ଚ୍ୟାନେଲରେ ସ୍ୱତନ୍ତ୍ର ଆଲୋଚନା ଆଗାମୀ ଯାତ୍ରା ବର୍ଷ ପାଇଁ କଳାକାର ଅଦଳ ବଦଳ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକେ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ଡିସେମ୍ବର ମାସ 27 ତାରିଖ ମଙ୍ଗଳବାର। ମା ମଙ୍ଗଳାଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ, କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛୁ। ଯାତ୍ରା ସ୍ୱର୍ଣ୍ଣମହଲର ଚତୁର୍ଥ ଅଭିନୟ ରଜ 23 କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଅଧା ବାଟରେ ଅନ୍ଧାର ହେଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍। ଯାତ୍ରା ଧଉଳି ଗଣନାଟ୍ୟର ତୃତୀୟ ଅଭିନୟ ରଜ ଖଣ୍ଡ ଦେଉଳି ରମ୍ଭା ଗଞ୍ଜାମ। ଆଜି ମଞ୍ଚସ୍ଥ ହେବ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଡୁବା। ରଚନା ଅଜୟ ସ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍। ଯାତ୍ରା ଶ୍ରୀ ମା ମାଣେଶ୍ୱରୀର ଚତୁର୍ଥ ଅଭିନୟ ରଜ ଗଣ୍ଡା କୁଟୁରା କଳାହାଣ୍ଡି। ଆଜି ମଞ୍ଚସ୍ଥ ହେବ ନାଟକ ତୁ ଯେଉଁଠି ମୁଁ ସେଇଠି। ରଚନା ପପୁ ବ୍ରହ୍ମ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଅପେରା ସୂର୍ଯ୍ୟ ମନ୍ଦିରର ଚତୁର୍ଥ ଅଭିନୟ ରଜ ବିନିକା ସୋନପୁର। ଆଜି ମଞ୍ଚସ୍ଥ ହେବ ନାଟକ ଯମ ଯନ୍ତ୍ରଣା। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା କିଙ୍ଗ ଯାତ୍ରା ଇନ୍ଦ୍ରଭୁବନର ତୃତୀୟ ଅଭିନୟ ରଜ ସୂତାକଳ ଛକ ଆସିକା ଗଞ୍ଜାମ। ଆଜି ମଞ୍ଚସ୍ଥ ହେବ ନାଟକ ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀର ଚତୁର୍ଥ ଅଭିନୟ ରଜ ସୁଶୁଆ ଅର୍ଣ୍ଣପାଳ ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ମଲ୍ଲିମାଳ ଶ୍ୟାମକୁ ଦେ। ରଚନା ବଙ୍କିମ ସ୍ୱାଇଁ, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବୁଳିଆ ସାର, ସଙ୍ଗୀତ ମିହିର ମହାନ୍। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଚତୁର୍ଥ ଅଭିନୟ ରଜନ ନୂଆମୁଣ୍ଡା ପରମାଣୁପୁର ସମ୍ବଲପୁର। ଆଜି ମଞ୍ଚସ୍ଥ ହେବ ନାଟକ ଜେଜେ ମୋ ଜିଅନ୍ତା ଠାକୁର, ସଙ୍ଗୀତ କାହାଣୀ ଓ ନିର୍ଦ୍ଦେଶନା ଏସ୍ ଜ୍ଞାନେନ୍ଦ୍ର। ବାଘାଜ୍ୟୋତି ଲୋକନାଟ୍ୟର ଚତୁର୍ଥ ଅଭିନୟ ରଜନ ଚୌଦୁଆ କଟକ। ଆଜି ମଞ୍ଚସ୍ଥ ହେବ ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ରଚନା ହିମାଂଶୁ ସେମଲ ହେମି, ନିର୍ଦ୍ଦେଶନା ଦିଲୀପ ବିଶ୍ୱାଳ, ସଙ୍ଗୀତ ଟିଟନ ସାର। ଅପେରା ସାଇ ସମ୍ରାଟର ତୃତୀୟ ଅଭିନୟ ରଜନ ଥାନା ଛକ ବେଗୁନିଆ ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ଅନ୍ଧାର ରାତିର ଗୋପନ କଥା। ରଚନା ଲିଲି ଦାସ, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନ ଡାଙ୍ଗମାଳ ରାଜନଗର କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ମୃତ୍ୟୁ ପରେ ମଣିଷ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଏକଂଶା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନ ନଗାଁ ବଲାଙ୍ଗୀର। ଆଜି ମଞ୍ଚସ୍ଥ ହେବ ନାଟକ ପୁଣି ସେହି ପ୍ରଥମ ଦିନର ନାଟକ କବି ନାମ ଅଧା ଅଧା। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍। ରାଜଧାନୀ ଅପେରାର ଚତୁର୍ଥ ଅଭିନୟ ରଜନ ମାଥିଲି ନବରଙ୍ଗପୁର। ଆଜି ମଞ୍ଚସ୍ଥ ହେବ ନାଟକ ତତେ 17କୁ ମୋତେ 18। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନ ନଣ୍ଡାବର ରାମଚନ୍ଦ୍ରପୁର କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ସଞ୍ଜ ଆସେ ନହିଁ ନଇଲ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନ କୁଆଖିଆ ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଭୁଲ ତୋର ଭୋଗୁଛି ମୁଁ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ନିଜେ ପ୍ରଯୋଜକ ସତ୍ୟ ଜେନା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ପ୍ରଥମ ଅଭିନୟ ରଜନ କୃଷ୍ଣଦାସପୁର ପଦ୍ମନାଭପୁର। ଆଜି ମଞ୍ଚସ୍ଥ ହେବ ନାଟକ ରଙ୍ଗ ଲଗେଇଛି ରଙ୍ଗ ନାଗରୀ।
ରଚନା ଅନୁରାଗ, ନିର୍ଦ୍ଦେଶନା ରିଙ୍ଗମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଚୋପଡ଼ା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ତୃତୀୟ ଅଭିନୟ ରଜନୀ, ରଘୁଦେଇପୁର, ନୂଳସାହି, କେନ୍ଦ୍ରାପଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ତୋ ପ୍ରେମ ସବୁଠୁ ନିଆରା। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଅପେରା ସାଇ ଦୁର୍ଗାର ପ୍ରଥମ ଅଭିନୟ ରଜନୀ, ଖଣ୍ଡପଡ଼ା, ନୟାଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ପଡ଼ିଗଲି ତୋ ପ୍ରେମରେ, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ ବଳିଆ ସାର, ସଙ୍ଗୀତ ବିକାଶ ଶୁକ୍ଳା। ଚକୋଲେଟ୍ ରଙ୍ଗମଞ୍ଚର ତୃତୀୟ ଅଭିନୟ ରଜନୀ, ବାରିଗାଁ, ଆନନ୍ଦପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ଟିକିଏ ପ୍ରେମ ଟିକିଏ ଧୋକା, ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଲାଲା ବୀରେନ୍ଦ୍ରା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ ଆଉ ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ଆମ ଚ୍ୟାନେଲ୍ର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମେ ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ସ୍ୱତନ୍ତ୍ର ଆଲୋଚନା, ଆଗାମୀ ଯାତ୍ରା ବର୍ଷ ପାଇଁ କଳାକାର ଅଦଳ ବଦଳର ଗୁପ୍ତ ମନ୍ତ୍ରଣା, ଆସନ୍ତା ଯାତ୍ରା ବର୍ଷ ପାଇଁ କଳାକାର ଅଦଳ ବଦଳ ପାଇଁ ପ୍ରଯୋଜକ କଳାକାରମାନଙ୍କ ମଧ୍ୟରେ ଗୁପ୍ତ ମନ୍ତ୍ରଣା, ସ୍ୱତନ୍ତ୍ର ଆଲୋଚନା ଆଜି ସନ୍ଧ୍ୟାରେ। ବରିଷ୍ଠ ନାଟ୍ୟକାର ବାପା ଯାଇଛନ୍ତି ପୁରୀ, ଗୁପ୍ତ ସମ୍ପର୍କ, ମୋ ବର୍ଣ୍ଣବୋଧ ହଜି ଯାଇଛି, ସ୍କୁଲ ମାଷ୍ଟର ପରି ନାଟକ ରଚନା କରିଥିବା ବରିଷ୍ଠ ନାଟ୍ୟକାର ନବଘନ ରାଉଳଙ୍କୁ ଅନନ୍ତ ଉଝା ସ୍ମୃତି ସମ୍ମାନ ସମ୍ମାନରେ ସମ୍ମାନିତ କରାଯାଇଅଛି। ଏଥିପାଇଁ ଆମେ ମଧ୍ୟ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ନବଘନ ରାଉଳଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଅଛୁ। ଏ ହେଲା ଆଜି ସକାଳର କିଛି ଯାତ୍ରା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆଉ ତାଜା ତଟକା ଖବର ଆପଣମାନଙ୍କ ପାଇଁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।